ଦେଖନ୍ତୁ ପେଟ କମିବା ବହୁତ କାଠିକର ପାଠ। ପେଟ ସହଜରେ ଜମା କାହାର କମିବନି। ଯଦି ଆପଣ ମୋଟା ବହୁତ ଅଛନ୍ତି, ପେଟ ବଡ଼ ଅଛି, ଆପଣ ଯଦି ଏକ୍ସରସାଇଜ କରୁନାହାନ୍ତି, ଅଧିକ ଖାଉଛନ୍ତି, ମାନେ ଯେତିକି କ୍ୟାଲୋରି ଦରକାର ଆପଣ ଯଦି ତାଠୁ ଡବଲ କ୍ୟାଲୋରି କି 1.5 ଗୁଣା କ୍ୟାଲୋରି ଖାଉଛନ୍ତି, ତାହେଲେ ସେଇଟା କ'ଣ ହେବ? ସେଇଟା ଆପଣ ପେଟରେ ଜମିବ, ତାପରେ ଧୀରେ ଧୀରେ ବଡ଼ିରେ ସବୁଆଡ଼େ ଷ୍ଟୋର ହେଇକି ରହିବ। ତ ମୁଁ କ'ଣ କହୁଛି ଆପଣଙ୍କୁ, ଯଦି ଓବେସିଟିଟା ଆପଣଙ୍କ ପାଖରେ ଆସିକି ପହଞ୍ଚିଲା, ମାନେ ଓବେସିଟି ଯଦି ହେଲା, ତାହେଲେ ଆପଣଙ୍କର ଡେଫିନେଟଲି ଫ୍ୟୁଚରରେ ମାନେ ଆପଣ ଡାଇବେଟିସ୍ ଆସିବ। କାରଣ ଦେଖନ୍ତୁ ଗୋଟେ କଥା, ଓବେସିଟି ଯେଉଁଟା ଆପଣଙ୍କର ସେଣ୍ଟ୍ରାଲ ଓବେସିଟି ସବୁ ମାନେ ପୁରା ମାନେ ପାଖାପାଖି ଜିନିଷ। ଆପଣଙ୍କର ଯଦି ପେଟ ପାଖରେ ବେଶୀ ଫ୍ୟାଟ୍ ଜମିଲା, ଯଦି ସେଣ୍ଟ୍ରାଲ ଓବେସିଟି ହେଲା, ତାହେଲେ ନିଶ୍ଚିତ ଆପଣଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେବ। ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଲା ମାନେ ଆପଣଙ୍କର ଦେଖିବେ ଡାଇବେଟିସ୍ର ସିମ୍ପଟମ୍ ଆରମ୍ଭ ହେଇଗଲା। ତାପରେ ଆପଣ କ'ଣ କରିବେ ଦେଖିବେ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ ହେଲା ମାନେ ଆପଣଙ୍କର ବେଶୀ ଇଚ୍ଛା ହେବ କାର୍ବୋହାଇଡ୍ରେଟ୍ ଖାଇବା ପାଇଁ। କାର୍ବୋହାଇଡ୍ରେଟ୍ ଖାଇଲା ମାନେ ଆହୁରି ଆପଣଙ୍କର ମାନେ ବ୍ଲଡ଼ ସୁଗାର ସ୍ପାଇକ୍ ହେବ। ଆପଣଙ୍କର ଯଦି ସେଣ୍ଟ୍ରାଲ ଓବେସିଟି ଅଛି, ଡାଇବେଟିସ୍ ନାହିଁ, ଆପଣ ଟେଷ୍ଟ କଲେ ଡାଇବେଟିସ୍ ବାହାରୁନି, କିନ୍ତୁ ଆପଣଙ୍କର ବାପା ମା କିମ୍ବା କୌଣସି ସମ୍ପର୍କୀୟଙ୍କୁ ଡାଇବେଟିସ୍ ଅଛି, ତ ଆପଣଙ୍କୁ ଡାଇବେଟିସ୍ ହେବାର ମାନେ 99% ଚାନ୍ସ ଅଛି। କାରଣ ଦେଖନ୍ତୁ ଡାଇବେଟିସ୍ଟା ଗୋଟେ ଜେନେଟିକ୍ ଡିଜିଜ୍। ଯଦି ଆପଣଙ୍କର କାହାର ଅଛି, ବାପା ମା କିମ୍ବା ଆପଣ ବଡ଼ ବାପାଙ୍କର ଅଛି, ନିଶ୍ଚିନ୍ତ ଆପଣଙ୍କ ହେବାର ଚାନ୍ସ ଅଛି। ସେଥିପାଇଁ ଆପଣ ଫାଷ୍ଟ କ'ଣ ସେଣ୍ଟ୍ରାଲ ଓବେସିଟି ଉପରେ ଫୋକସ୍ କରନ୍ତୁ। ସେଣ୍ଟ୍ରାଲ ଓବେସିଟିଟା ହିଁ ଆପଣଙ୍କର ଶତ୍ରୁ। କାରଣ ଗୋଟିଏ କଥା ଆପଣ ମନେ ରଖନ୍ତୁ, ସେଣ୍ଟ୍ରାଲ ଓବେସିଟି ଆଉ ଡାଇବେଟିସ୍ ଦୁଇଟାଙ୍କ ବେଷ୍ଟ ଫ୍ରେଣ୍ଡ। ଆପଣଙ୍କ ପାଖରେ ଯଦି ସେଣ୍ଟ୍ରାଲ ଓବେସିଟି ଅଛି, ତାହେଲେ ଡାଇବେଟିସ୍ ହେବ ଆପଣଙ୍କୁ। ଆପଣ ଯଦି ଡାଇବେଟିକ୍ ହେଇଗଲେ, ତାପରେ ବି ଆପଣ ସେଣ୍ଟ୍ରାଲ ଓବେସିଟି ହେବ। କେମିତି ମୁଁ କହୁଛି ଦେଖନ୍ତୁ, କାରଣ ଆପଣ ଡାଇବେଟିସ୍ ହେଲା ପରେ ଆପଣ ସଲଫୋନିଲ୍ ୟୁରିଆସ୍ ଖାଇବେ। ସଲଫୋନିଲ୍ ୟୁରିଆସ୍ଟା ହେଉଛି ନର୍ମାଲ ଡ୍ରଗ୍, ଯେଉଁଟା ଗ୍ଲିମିପ୍ରାଇଡ୍, ଗ୍ଲିପିଚାଇଡ୍ ଯେଉଁଟା ଡ୍ରଗ୍ ଗୁଡ଼ା, ସେଇ ଡ୍ରଗ୍ ଗୁଡ଼ା ଖାଇଲେ, ସେଇ ଔଷଧ ଗୁଡ଼ା ଆପଣଙ୍କୁ ଇନ୍ସୁଲିନ୍ ସ୍ପାଇକ୍ କରୁଛି। କେମିତି ସ୍ପାଇକ୍ କରୁଛି? ଆପଣଙ୍କ ପ୍ୟାନକ୍ରିଆଜର ବିଟା ସେଲ୍କୁ ଫୋର୍ସ କରୁଛି ଇନ୍ସୁଲିନ୍ ଝରାଇବା ପାଇଁ। ତ ଅଧିକା ଇନ୍ସୁଲିନ୍ ହେଲା ମାନେ ଆପଣଙ୍କର ଅଧିକା କାର୍ବ ଇନଟେକ୍ ଦରକାର, ଆଉ ଅଧିକା କ୍ୟାଲୋରି ଦରକାର। ତ ଅଧିକା ଭୋକ ହେବ, ଆପଣ ଅଧିକା ଖାଇବେ। ସେଥିପାଇଁ ଆପଣଙ୍କ ସେଣ୍ଟ୍ରାଲ ଓବେସିଟି ହେବ। ବୁଝିଲେ? ଆପଣ ଦେଖିଥିବେ ଯେତେ ଲୋକ ଅଛନ୍ତି ସମସ୍ତେ ଡାଇବେଟିକ୍, ସମସ୍ତଙ୍କ ପେଟ ପାଖରେ ଚର୍ବି ଥିବ, ମାନେ କ'ଣ ସେଣ୍ଟ୍ରାଲ ଓବେସିଟି ଥିବ। ଆପଣ ସବୁବେଳେ ଚେଷ୍ଟା କରିବେ ଯେ ସେଣ୍ଟ୍ରାଲ ଓବେସିଟିକି ଆଭଏଡ଼ କରିବେ। ସେଣ୍ଟ୍ରାଲ ଓବେସିଟି ଯେମିତି ଆଭଏଡ଼ କଲେ ଆପଣଙ୍କ ଡାଇବେଟିସ୍ ଅଟୋମେଟିକ୍ କମିଯିବ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି କେମିତି ଆପଣ ସେଣ୍ଟ୍ରାଲ ଓବେସିଟି କମେଇବେ। ଯଦି ଆପଣ ଡାଇବେଟିସ୍ ନାହିଁ, ଆପଣଙ୍କ ସେଣ୍ଟ୍ରାଲ ଓବେସିଟି ଅଛି, ତାକୁ କେମିତି କମେଇବେ। ଆଉ ଯଦି ଆପଣଙ୍କର ଡାଇବେଟିସ୍ ଅଛି ପ୍ଲସ୍ ସେଣ୍ଟ୍ରାଲ ଓବେସିଟି ଅଛି, କେମିତି କମେଇବେ, ମୁଁ ଆପଣଙ୍କୁ ପୁରା ଡିଟେଲରେ ବତେଇବି।